ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ପତ୍ନୀ ଓ ପୁତ୍ର କଳହ ଲାଗିଲେ, ଯଥା ମା ପୁଅ କଳହ ଲାଗିଲେ ବାପା କଣ କରିବା ଉଚିତ? ଉତ୍ତର ହେଉଛି, ବାପା ପତ୍ନୀର ସପକ୍ଷ ନବ ଓ ପୁତ୍ରକୁ ଡାକି ବୁଝାଇବା ଉଚିତ ହବ। ପୁତ୍ର, ମାକୁ ଖୁସି ରଖିବା ତୋର ବିଶେଷ କର୍ତ୍ତବ୍ୟ ଅଟେ। କାହିଁକି ନା ମା ବୋଲି ଏଡେ ସୁନ୍ଦର ନାଁ ଦେଲା କେ ସତେ, ମା ଠାରୁ ଆଉ ଆନନ୍ଦ କିଛି ନ ଲାଗେ ମତେ। କୋଳରେ ବସାଇ କାନିରେ ଲୁହ ପୋଛିବ କିଏ, ଦୁଷ୍ଟ ହେଉଥିଲେ ସଜାଡ଼ି ବାଟ ଧରାଇ ଦିଏ। ଏଇ ମା ଏମିତି ଏକ ଜିନିଷ ଯିଏ ହିଁ ତାର ପିଲାକୁ କଥା କୁହା ଶିଖେଇଛି, ତେଣୁ ତାର ଭାଷାକୁ ମାତୃଭାଷା କୁହାଯାଏ। ପୁଅ, ମୁଁ ଜାଣିଛି ମା କିଭଳି ଜିନିଷ, କେମିତି ମା ତା ସ୍ତନରୁ ତାର ରକ୍ତକୁ ପାଣି କରି କେମିତି କ୍ଷୀର ରୂପରେ ପୁତ୍ରକୁ ପିଆଇଥାଏ। ତେଣୁ ମା ସମ୍ବନ୍ଧ ସବୁଠାରୁ ଉଚ୍ଚରେ ବେଟା। ତେଣୁ ନିଜ ସ୍ତ୍ରୀର ବଶବର୍ତ୍ତୀ ହେଇ ମା ମନରେ କେବେ ଦୁଃଖ ଦବା ପାଇଁ ପୁତ୍ରମାନେ ଚେଷ୍ଟା କରିବା ଉଚିତ ନୁହେଁ। ବାପା ମାନେ ଏ ପ୍ରକାର ବୁଝେଇବା ଦରକାର। ସ୍ତ୍ରୀର କଥା ବି ବୁଝାଯାଉ, ଇଏ ନୁହେଁ ଯେ ସ୍ତ୍ରୀ ମନରେ କଷ୍ଟ ଦିଆଯାଉ, କିନ୍ତୁ ନିଜ ସ୍ତ୍ରୀ କି ସୁଖ ଦବାକୁ ଯାଇ ମା ମନରେ କେବେ ପୁଅ ମାନେ କଷ୍ଟ ଦବନି ନା। କାହିଁକି ନା ନିଜ ସ୍ତ୍ରୀର ଯୋଉଦିନ ପିଲା ଜନ୍ମ ହବ, ସେ ପିଲାଟା ବି ତା ମାକୁ କଷ୍ଟ ଦବନି କି? ସେ କଷ୍ଟ ପୁଣି ତୋର ସ୍ତ୍ରୀ ବହୁତ କଷ୍ଟ ପାଇବ ସେଇ ମା ରୂପରେ। ତୁ ଯଦି ଆଜି କଷ୍ଟ ଦବୁ ତୋ ମାକୁ, ପୁଣି ସିଏ ମା ହବ ଯୋଉଦିନ, ଏମିତି ଏକ ପୁତ୍ର ଜନ୍ମ ହବ ତା ଠାରୁ ଯିଏକି ତା ମାକୁ କଷ୍ଟ ଦବା ଆରମ୍ଭ କରିଦବ। ତେଣୁ ଏ ପ୍ରକାର ଦୁଇଟି ମାକୁ କଷ୍ଟ ଦେନି, ତୋର ସ୍ତ୍ରୀ ବି କଷ୍ଟ ପାଇବ, ତୋର ମା ବି କଷ୍ଟ ପାଇବ। ଏ ପ୍ରକାର ବାପ ବୁଝେଇବା ଦରକାର। ପୁଣି ପତ୍ନୀକୁ କହିବା ଉଚିତ, ତୁମେ ପୁତ୍ରକୁ ଜନ୍ମ ଦେଇଛ, ତାକୁ ଦୁଗ୍ଧ ପିଆଇଛ, କୋଳରେ ଧରି ତାର ଝାଡା ପରିସ୍ରାକୁ ପ୍ରସନ୍ନତାର ସହିତ ସଫା କରିକି ଶୟନ କରିଛ। ଏବେ ଯଦି ତମକୁ ସିଏ କଟୁ ବଚନ କହୁଛି, ତମର ସେଇ ପ୍ରିୟ ପୁତ୍ର ବୋଲି ଭାବି ତାକୁ କ୍ଷମା କରିଦିଅ। ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମାତା କୁମାତା ନ ହବା ଉଚିତ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। କୁପୁତ୍ର ଦେଖାଯାଏ ଗୋଟେ ଗୋଟେ, କିନ୍ତୁ ମା କେବେ କୁମାତା ହେଇପାରିବନି। ଆଉ ଯିଏ କୁମାତା ହେଇଥିବ ସିଏ ମା ହିଁ ନଥିବ। ତେଣୁ ମା ବୋଲି ଏଡେ ସୁନ୍ଦର ନାଁ ଦେଲା କେ ସତେ, ମା ଠାରୁ ଆଉ ମଧୁର କିଛି ନ ଲାଗେ ମତେ। ତେଣୁ ମା ଭଗବାନ ସବୁ ଜାଗାରେ ରହିପାରିବେ ନାହିଁ ବୋଲି ମା ରୂପରେ ଜନ୍ମ ଗ୍ରହଣ କରିଥିଲେ ସଂସାରରେ। ବିନା ସ୍ୱାର୍ଥରେ କୌଣସି ବି ପାଇବାର ଆଶା ନ ରଖି ସେ ତା ପିଲାକୁ ଉଡେଇବା ଶିଖେଇଥାଏ। ଦିନେ ସେ ପିଲା ବଡ ହେଇ ଉଡିଯିବ, ସେ ପ୍ରକାର ଭାବନା ବି ତାର ନଥାଏ। ତା ପିଲାକୁ ଯଦି କେହି ଟିକେ କିଛି କହିଦବ, ବରଂ ତା ପୁଅ କଣା ହେଇଥାଉ, ତା ପୁଅକୁ ଯଦି କଣା ବୋଲି କିଏ କହିଦବ, ତା ମା ତା କଲିଜା ଟାଣି ଆଣିବନି ନା, ତା ପୁଅକୁ ସିଏ କାହାରିକି କିଛି କହିବାକୁ ଦବନି। ତା ପୁଅ ତା ଆଗରେ ସବୁବେଳେ ରାଜକୁମାର। ଆମ ସମସ୍ତେ କହୁଥିବା, "ଏ, କଳା ହେଇକି ପୁଅଟା ନାକରେ ସିଘାଣି ଫିଘାଣି ବୋହିକିରି କେମିତି ଦେଖାଉଛି?" ତା ମା ଆଗରେ ତା ପୁଅ ସବୁବେଳେ ରାଜକୁମାର। ସେ ରାଜକୁମାର ଯେମିତି ତା ମା ମନରେ ଦୁଃଖ ନ ଦଉ। ପୁଣି ଆଜି ଗୃହସ୍ଥାଶ୍ରମକୁ ପ୍ରଶ୍ନ, ଆଚ୍ଛା, ପରିବାର ମଧ୍ୟରେ ପ୍ରଭୁଜୀ ସୁଖ ଶାନ୍ତି ରହିବ କିପରି, ଆମକୁ ବୁଝେଇ ଦିଅନ୍ତୁ ନା। ଜୟ ଜଗନ୍ନାଥ।